ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। 2000 ଟଙ୍କାରୁ ଅଧିକ କାରବାର ଉପରେ ଲାଗିବ ଚାର୍ଜ। ୟୁପିଆଇ ପେମେଣ୍ଟ ପାଇଁ କ'ଣ ଲାଗିବ ଚାର୍ଜ? ବର୍ତ୍ତମାନ ସମୟରେ ଡିଜିଟାଲ ପେମେଣ୍ଟ ଏକ ବଡ଼ ମାଧ୍ୟମ ପାଲଟିଛି ୟୁପିଆଇ। ପ୍ରତିଦିନ ଦେଶରେ କୋଟି କୋଟି ୟୁପିଆଇ ଟ୍ରାଞ୍ଜାକ୍ସନ୍ ହେଉଛି। ଏହି ୟୁପିଆଇ ଭାରତର ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏକ ବଡ଼ କ୍ରାନ୍ତି ଆଣିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଗରୁ ଭାରତର ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ କ'ଣ ହୋଇଛି ଅପଡେଟ୍ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଥରେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ବର୍ତ୍ତମାନ 2000 ଟଙ୍କାରୁ ଅଧିକ ମୂଲ୍ୟରେ ୟୁପିଆଇ କାରବାର ଉପରେ ମଣ୍ଟାକ୍ସ ଡିସ୍କାଉଣ୍ଟ ରେଟ୍ ବା ମଣ୍ଟାକ୍ସ ଫି ଲାଗୁ କରିବା ପ୍ରସ୍ତାବ ଉପରେ ଗମ୍ଭୀରତା ସହ ବିଚାର କରିଛନ୍ତି। ଏହି ପ୍ରସ୍ତାବିତ ଶୁଳ୍କ 0.5% କମ୍ ହୋଇପାରେ ବୋଲି ଜଣାପଡ଼ିଛି। ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିବ କି ପ୍ରଭାବ? ଏହି ଖବର ସାମ୍ନାକୁ ଆସିବା ପରେ ସାଧାରଣ ଗ୍ରାହକଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ତେବେ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ନୂଆ ନିୟମ ଦ୍ୱାରା ସାଧାରଣ ଗ୍ରାହକଙ୍କୁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହି ମର୍ଚାଣ୍ଟ ଫି କେବଳ ବଡ଼ ବ୍ୟବସାୟୀ ଏବଂ ବଡ଼ କର୍ପୋରେଟ ପ୍ରତିଷ୍ଠାନଗୁଡ଼ିକ ଉପରେ ହିଁ ଲାଗୁ କରାଯିବ। ତେଣୁ ସାଧାରଣ ଲୋକ ପୂର୍ବପରି ମାଗଣାରେ ୟୁପିଆଇ ସେବାର ଲାଭ ଉଠାଇ ପାରିବେ। ଜର୍ମାନୀ, ବ୍ରିଟେନ୍, ଫ୍ରାନ୍ସ, ଇଟାଲୀ, ଶେଷରେ ଭାରତ ବି ସାମିଲ। ଦେଶରେ ଦୌଡ଼ିଲା ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ଭଡ଼ା ମାତ୍ର 5 ଟଙ୍କାରୁ ଆରମ୍ଭ। କାହିଁକି ନିଆଯାଉଛି ଏଭଳି ନିଷ୍ପତ୍ତି? ୟୁପିଆଇ ବ୍ୟବସ୍ଥାର ବ୍ୟାପକ ସଫଳତା ସହ ଏହାର ଭିତ୍ତିଭୂମି ବଜାୟ ରଖିବା ପାଇଁ ବ୍ୟାଙ୍କ ଏବଂ ପେମେଣ୍ଟ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକର ଖର୍ଚ୍ଚ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏହି ଡିଜିଟାଲ ଇକୋସିଷ୍ଟମକୁ ଦୀର୍ଘସ୍ଥାୟୀ ଓ ବ୍ୟବସାୟିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଏହି ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି।